ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ଜହ୍ନି ତରକାରୀ। ପରିବାଟି ଆମର ଏକଦମ ଜଣାଶୁଣା, କିନ୍ତୁ ପ୍ରସ୍ତୁତି ପଦ୍ଧତି ଏକଦମ ଅଲଗା। କେମିତି, ସେଇଟା ତ ଆପଣ ଆଗକୁ ଦେଖିବେ। ଚାଲନ୍ତୁ ତ ପ୍ରଥମେ କଷି ଜହ୍ନି କିଛି ନେଇଯିବା। ମୁଁ ଏଠାରେ 300 ଗ୍ରାମ ନେଉଛି, ଆପଣ ଆପଣଙ୍କ ହିସାବରେ ନେଇପାରିବେ। ଜହ୍ନି ଗୁଡ଼ିକ କଷିଥିଲେ ସ୍ୱାଦ ବହୁତ ଭଲ ରହେ। ଏହିପରି ଭାବରେ ଆମେ ଧୀରେ ଧୀରେ ତା ଉପରୁ ଚୋପା ଛଡ଼ାଇ ନେବା। ବାସ୍, ଏମିତି ଗୋଟି ଗୋଟି କରି ସବୁ ଜହ୍ନିର ଧୀରେ ଧୀରେ ଚୋପା ଛଡ଼ାଇ ନେବା। ଭଲରେ ଧୋଇ ନେଇ ଶୁଖିଲା ଥାଳିରେ ରଖିବା ଆଉ ବଡ଼ ବଡ଼ କରି କାଟିବା। ସାଧାରଣତଃ ଜହ୍ନି ଜହ୍ନି ପୋସ୍ତ ହୋଇଥାଏ ବା ପିଆଜ ମସଲା ଦେଇ ହେଇଥାଏ, କିନ୍ତୁ ଏହି ଜହ୍ନି ତରକାରୀଟି ବିନା ପିଆଜ ରସୁଣ ଆଉ ମସଲା ଏକଦମ କିଛି ନାହିଁ। ବର୍ତ୍ତମାନ କଡ଼େଇରେ କିଛି ତେଲ ନେଇଯିବା। କଳା ଜିରା ଏବଂ କଞ୍ଚା ଲଙ୍କା ଅଳ୍ପ ଦେଇ ଫୁଟାଇ ନେବା। ପାନମଧୁରୀ ଗୋଟେ ଚାମଚ ନେଇ ହାଲକା କୁଟି ନେବା। ତେଲରେ ଦେଇ ଭାଜି ଦେଲା ପରେ ଗ୍ୟାସ୍ ଅଫ୍ କରିଦେବା। ପକାଇବା ସ୍ୱାଦ ଅନୁସାରେ ହଳଦୀ, ନାଲି ଲଙ୍କା ଗୁଣ୍ଡ। ମସଲା ଗରମ ତେଲ ଜଲ୍ଦି ଜଳିଯିବ, ସେଥିପାଇଁ ଗ୍ୟାସ୍ ଅଫ୍ କରିଦେବା। ଆଉ ଦେବା ଗୋଟେ ଚାମଚ ବେସନ ଆଉ ହାଲକା ଭାଜିଦେବା। ବର୍ତ୍ତମାନ ଆମେ ପୁଣି ଗ୍ୟାସ୍ ଲଗାଇଦେବା। କମ୍ ଜାଳରେ ହାଲକା ଭାଜିବା, ଯେମିତି ବେସନ ଏକଦମ ଭାଜି ହେଇଯିବ। ବେସନ ପୁରା ଭାଜି ହେଇଗଲା ପରେ ପକାଇଦେବା ଆମର ଜହ୍ନି। ମସଲା ସହିତ ଭଲରେ ମିଶାଇ ନେବା। ସ୍ୱାଦ ଅନୁସାରେ ଦେବା ଲୁଣ। ଜହ୍ନିରେ ଲୁଣ ଦେଲେ ପାଣି ତ ମନକୁ ବାହାରିବ, ସେଥିପାଇଁ ତାକୁ ଘୋଡ଼ାଇ ବସାଇଦେବା। ହାଲକା ଭାଜି ହେଇଗଲା ପରେ ଦେବା ଗୋଟେ ଚାମଚ ଫ୍ରେଶ୍ ଦହି। ଭଲସେ ମିଶାଇ ନେବା। ବେସନ ଅଛି ମସଲାରେ, ତ ଦହି ଜମା ଛିଣ୍ଡିବନି। ଭଲସେ ମିଶାଇ ନେଲା ପରେ ସେଥିରେ ଅଳ୍ପ ଦେବା ଚିନି ଆଉ ତାକୁ ଘୋଡ଼ାଇ ନେବା 7ରୁ 8 ମିନିଟ୍ ପର୍ଯ୍ୟନ୍ତ। ବାସ୍, ପ୍ରସ୍ତୁତ ହେଇଗଲା ଆମର ନୂଆ ଏକ ସ୍ୱାଦର ଜହ୍ନି ତରକାରୀ।